बर्तमान समय एक डांस देखिबारो एंड से डांस टी मंच पर आर्या गोटे जोरदार करताल स्वागत कर मंच को प्लीज आर्या कौन डांस कल पूरा माने दीपक तुम कंटिन्यूसली देखुले कौटी टी मिस्टेक करदेव कौन करदेव किंतु से मिस्टेक टी देखी पारी कि ना सीधा सड़क पचारे जापर दीपक कौन कह मत लगुला किए जो स्टार परफॉर्म कर फील है जे जे कंटेस्टेंट परफॉर्म कर इट वाज ब्यूटीफुल Unbelievable performance by you. Chiknik tara pari deha, haladi rangara chhiya. E porjanta tamara sabudu best performance mu koi. Sethi pai mu khali kothare koi bhi ni. Mu tam best standing ovation dei. Chiknik tara pari deha, haladi rangara chhiya. Hey, chik. Mu sethi jayengi. गोटे टेप करिवो हुक स्टेप ने गोटे हॉक करिया पे चाहिबे ने गोटे म्यूजिक लगा जा गोटे हुक स्टेप पे जाओ चिकनिक तारा परि देह हळदी रंगर छिया हाय चिकनिक तारा परि देह हळदी रंगर छिया रुह हटिके रुह
ପିକନିକ ତାରା ପରି ଦେହ ହଳଦୀ ରଙ୍ଗର ଝିଅ ଏବେ ଚିକମିକ ତାରା ପରି ଝିଅ ଯିଏକି ଅଛନ୍ତି ଆମ ପାଖରେ ପୁରା ତାରା ଭଳି ଚମକୁଛନ୍ତି ଶୀତଲ କ'ଣ କହିବ ଆକ୍ଚୁଆଲି ଚିକମିକ ତାରା ପରି ତ ତମେ ଚମକିଲ ଷ୍ଟେଜରେ You were shining like a star entire performance re pura hero attitude thila mate lagla jemti 90s re jemti amara hero mane Siddhant Mahapatra sir jemti perform karanti sei jo vibe ase sei vibe ta asu thila aakhi tara kotha ko he chuna chuna ke te gapa completely hero marka style thila tamara badhiya expressions thila तुम्हारो डांस मूव्स भी बहुत स्टाइलिश थिला आउ एंटायरली हमरो पूरा जो टीम अछंदी जे की अगेन इतने सुंदर प्रॉपर्टी इतने सुंदर डांसर्स इतने सुंदर कोरियोग्राफी सेटअप एवरीथिंग वाज अमेजिंग एंड टॉप नॉच क्या बात रियली लव तो वर्तमान में बुझवा चंडी सर पकरु सर आपन को केन दि लागिला डांस टी स्टेज भांगी देलो एमितिया नाच तो बहुत कम देखिवा को मिले स्टेज रे बड़ बड़ हीरो भी थकी जीवे किंतु तमे माने इत्ते सुंदर अभिनय संगरे नाचुचो ता संगरे प्रॉप ता संगरे डांसर मते बहुत बढ़िया लगुची अमेजिंग गॉड ब्लेस यू कीप इट अप थैंक यू सो मच सर हरि भाई कौन कहबे एटी आसो दौड़ी की टाइम नहीं आउ ଯା ହଉ ହରି ଭାଇ ତମକୁ ଡିରେକ୍ଟଲି ଆଉ କିଛି କମେଣ୍ଟ ଆକାରରେ ନ ଦେଇ ତମକୁ ତାଙ୍କ ଆଶୀର୍ବାଦ ରୂପରେ ତାଙ୍କ ଭଲ ପାଇବା ରୂପରେ ତମକୁ କାଜୁ ଦେଇଛନ୍ତି ଥ୍ୟାଙ୍କ ୟୁ ସୋ ମଚ୍ ଆଜିର ଏଇ ପରଫର୍ମାନ୍ସ ପାଇଁ ଥ୍ୟାଙ୍କ ୟୁ ବର୍ତ୍ତମାନ ଆମର ନେକ୍ସଟ ଡ୍ୟାନ୍ସ ନେଇ ଆସୁଛନ୍ତି ମଞ୍ଚ ଉପରକୁ ସମୀର ଗୋଟେ ଜୋରଦାର କରତାଳରେ ସ୍ୱାଗତ କରିବା ମଞ୍ଚକୁ ପ୍ଲିଜ୍ ଋତୁରାଇ ଜର ରାଇଟିଏ ଚାହାଣିରେ ମନ ତାଡ଼ିଏ ଋତୁରାଇ ଜର ରାଣୀ ପ୍ରିୟେ ଚାହାଣିରେ ମନ ଟାଣି ନିଏ ଫଗୁଣ ମାସର ଫୁଲଟେ ଯେମିତି ରୂପ ରଙ୍ଗ ତାର ଲାଗେରେ ସେମିତି ଇଚ୍ଛା ହୁଏ ତାକୁ ବଧୁ କରି ନିଅନ୍ତି ପ୍ରିୟା ବାସନ୍ତି ମୋ ପ୍ରିୟା ବାସନ୍ତି ପ୍ରିୟା ବାସନ୍ତି ମୋ ପ୍ରିୟା ବାସନ୍ତି ଋତୁରାଇ ଜର ରାଣୀଟିଏ ଚାହାଣିରେ ମନ ଟାଣି ନିଏ ଋତୁରାଇ ଜର ରାଣୀଟିଏ ଚାହାଣିରେ ମନ ଟାଣି ନିଏ ଫଗୁଣ ମାସର ଫୁଲଟେ ଯେମିତି ରୂପ ରଙ୍ଗ ତାର ଲାଗେରେ ସେମିତି ଇଚ୍ଛା ହୁଏ ତାକୁ ବଧୁ କରି ନିଅନ୍ତି ପ୍ରିୟା ବାସନ୍ତି ମୋ ପ୍ରିୟା ବାସନ୍ତି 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 ଡ୍ୟାନ୍ସ ସବୁ ସମସ୍ତେ ବଢ଼ିଆ କରୁଛ ନା
ତମେ ସବୁ ଜାଗାରେ ଡ୍ୟାନ୍ସର ଯାହା ବି କୁହ, କିନ୍ତୁ ବର୍ତ୍ତମାନ ମୁଁ କହିଦେଲେ ଭଲ କରୁଛ ବୋଲି ତ ହେବନି। ଜେସ୍ମାନଙ୍କୁ ପଚାରିବା, ସର୍ବପ୍ରଥମେ ପଚାରିବା ଚଣ୍ଡୀ ସାର୍ଙ୍କୁ। ସାର୍ କ'ଣ କହିବେ? କ'ଣ ଆଉ କହିବି, ନାଚ ବିଷୟରେ ମୋର କିଛି କହିବାର ନାହିଁ, ସେମାନେ ମୋ ମୁହଁ ବନ୍ଦ କରିଦେଇଛନ୍ତି। ଆଉ କ'ଣ କହିବି, ଏତେ ସୁନ୍ଦର ନାଚୁଛନ୍ତି, ତାଙ୍କ ସାଙ୍ଗରେ ଆମର ଡ୍ୟାନ୍ସର ମାନେ ବି ସାଥ ଦେଉଛନ୍ତି, ମାର୍ଭୁଲସ୍। ହରି ଭାଇ, ଏଠି ଯେତିକି ସବୁ ବସିଛନ୍ତି ସବୁ ସୁନ୍ଦର ନାଚିବ, ଇଏ ହୃଦବୋଧ ମୋର ଅଛି, ଭରସା ମୋର ଅଛି। ଯେତେବେଳେ ଚଣ୍ଡୀ ଭାଇ ହୁଅନ୍ତୁ କିମ୍ବା କୌଣସି ଜଜେସ୍ ହୁଅନ୍ତୁ, ଯେତେବେଳେ ପ୍ରଶଂସାରେ ପୋତି ପକାଉଛନ୍ତି ତୁମକୁ ଡ୍ୟାନ୍ସ କଥା ନେଇକିରି, ସେତେବେଳେ ତୁମ ମୁହଁ କେମିତି ଖୁସିରେ ହେଉନି, ଇଏ ଯେଉଁ ଖୁସି, ସେ ଖୁସିଟା ତୁମେ କେବେ ମୁଁ ଦେଖିନି। ଆକ୍ଟିଂରେ ଆମେମାନେ କମେଣ୍ଟ ଦେଲାବେଳେ ଖୁସି ଆସିନି, ତୁମ ମନ ଦୁଃଖ ହେଇଯାଏ ହେଲା କି, କିନ୍ତୁ ସେଇ ଜିନିଷଟା ପ୍ରତି ଟିକିଏ ନଜର ଦିଅ, କାରଣ ଇଏ କେବଳ ଡ୍ୟାନ୍ସ ଉପରେ ଶୋ ହେଉନି, ଆକ୍ଟିଂ 50% ଅଛି ନା, ତେଣୁ ଟିକିଏ ଧ୍ୟାନ ଦିଅ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ଥ୍ୟାଙ୍କ ୟୁ ଦୀପକ। କେମିତି ଲାଗିଲା ତୁମକୁ ଡ୍ୟାନ୍ସ? ପରଫେକ୍ଟ ମୁଭ୍ସ, ପରଫେକ୍ଟ ମ୍ୟୁଜିକ୍, ପରଫେକ୍ଟ ଏକ୍ସପ୍ରେସନ୍ସ, କିପ୍ ଇଟ୍ ଅପ୍। ଥ୍ୟାଙ୍କ ୟୁ ସାର୍। ଥ୍ୟାଙ୍କ ୟୁ ସୋ ମଚ୍ ଦୀପକ। ଶୀତଲ କ'ଣ କହିବ? ମୁଁ ବୁଝିପାରୁନି ଆଜି ହେଇଛି କ'ଣ, ଆଜି ସମସ୍ତେ ଏତେ ଭଲ ପରଫର୍ମ କରୁଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ ଲାଗୁଛି ଯେମିତି ଗୋଟେ ଫିନାଲେ ଲେଭେଲ୍ର ମାନେ ପରଫର୍ମାନ୍ସେସ୍ ସବୁ ଚାଲିଛି, ସମସ୍ତେ ହିଁ ଆସିକି ଆମକୁ ଅମେଜ୍ କରିଦେଉଛନ୍ତି ତାଙ୍କ ଡ୍ୟାନ୍ସିଂ ସ୍କିଲ୍ସରେ। ଇଟ୍ ୱାଜ୍ ଅ ୱଣ୍ଡରଫୁଲ୍ ପରଫର୍ମାନ୍ସ, ଏତେ ଷ୍ଟାଇଲିଶ୍ ଥିଲା, ତୁମେ ବହୁତ କନ୍ଫିଡେଣ୍ଟ ଥିଲ, ତୁମର ଏକ୍ସପ୍ରେସନ୍ସ ବଢ଼ିଆ ଥିଲା, ମୁଭ୍ ସବୁ ପରଫେକ୍ଟ କରୁଥିଲ, ୟୁ ୱେର୍ କମ୍ପ୍ଲିଟ୍ଲି ପରଫେକ୍ଟ। ଥ୍ୟାଙ୍କ ୟୁ ମ୍ୟାମ୍, ଥ୍ୟାଙ୍କ ୟୁ ସୋ ମଚ୍, ଅଲ୍ ଦ ବେଷ୍ଟ। ଥ୍ୟାଙ୍କ ୟୁ ସୋ ମଚ୍ ଶୀତଲ। ସମୀର, ଭଲ ଭଲ କମେଣ୍ଟସ୍ କମ୍ପ୍ଲିମେଣ୍ଟ ମିଳିଗଲା, ଏବେ ସ୍ମାଇଲ୍ ବି ମୁହଁରେ ଆସିଗଲା, ଯା ନିଜ ସ୍ଥାନରେ ବସି ପଡ଼, ଦେଖା। ଥ୍ୟାଙ୍କ ୟୁ। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ, ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, D2H ଚ୍ୟାନେଲ ନମ୍ବର 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।